ସେ ନାତୁଣୀ ସେ ନାତୁଣୀ କହୁଛି ତା ଶାଶୁଘରେ ପଚାରିଲେ ତାକୁ ନିର୍ବନ୍ଧ ବେଳେ ବି ଦେଖିଲୁ ନାହିଁ ଆଉ ବାହାଘର ବେଳେ ନାହିଁ ନା ତାଙ୍କ ମୁଣ୍ଡ ପାଗଳ ସେ ଏମିତି ବୁଲନ୍ତି ଚାରିଆଡ଼େ ସେଇ ନାତୁଣୀ ସେଇ ନାତୁଣୀ ମୋ ସାଙ୍ଗରେ ଶୁଥାଏ ଯେତେବେଳେ କାନ୍ଦିବି ମୋତେ ସେଇ ନାତୁଣୀ ବୁଝାଉଥାଏ ମା କାନ୍ଦୁ ନାହିଁ ସେ ବି ପୁଅ ଜନ୍ମ କରିଛି ବୋଲି ମୋତେ ସେଇ ନାତୁଣୀ ଶିଖାଉଥାଏ ଭଲ ମନ୍ଦ ତାକୁ ତା ସାଙ୍ଗରେ କଥା ହେଲେ ସକାଳୁ କହିବ ମୋ ଝିଅକୁ କ'ଣ ଶିଖାଉଛ ମୁଁ ଏତେ ବୋକା ତା ମାଆର ନହିକି ମୋର ହବ ସେ ମୁଁ ତା ମାଆ ନାଁରେ ଶିଖେଇବି ଓଲଟି ସେ ଝିଅ ମୋତେ କୁହେ କେହି ଛାଡ଼ିନାହାନ୍ତି ମୁଁ ନିଜେ ରଖିବାକୁ ଚାହିଁଲାନି ବୋହୁ ରଖିବାକୁ ଚାହିଁଲାନି ମୁଁ ତାପରେ ଆସିଲି ଏଇଟା ଆପେ ଆସିଛି ସାଇରେ ଜଣଙ୍କୁ ପିଲାକୁ ଦେଇକି ଟିକେଟ୍ କରେଇଲି ରାତି ବସ୍ରେ ବାପାଙ୍କ ସାଙ୍ଗରେ କଥା ହେଲି ସେ କହିଲେ ଭୋର 4:00 ବରମୁଣ୍ଡାରେ ପହଞ୍ଚିଲି ବାପା କହିଲେ ଅଟୋବାଲାକୁ ଦିଅ ଫୋନ୍ଟା ସେ ରାସ୍ତା ବତେଇ ଦେଲେ ମୁଁ ଏଠି 4:30 ଆସିକି ପହଞ୍ଚେ ସେ ସେରିକଲଚର୍ରେ ଅଛି ସୁପରଭାଇଜର୍ ବହୁ ମୁଡ଼ୁ ଅଷ୍ଟମଙ୍ଗଳା ପରଠୁ କାହିଁକି କେଜାଣି ବାହାଘର ଯାଇଥିଲୁ ଅଷାଢ଼ ମାସରେ ବାହାଘର ହେଇଥିଲା କାଠ ପଲଙ୍କ କ'ଣ ଉଦା ହେଇକି ଫୁଲି ଯାଇଥିଲା ଫିଟ୍ କଲେ ଯେ ହେଲାନି ମୋ ବଡ଼ ଭଉଣୀ ସମୁଦି ବୋଲିକି ଥଟାରେ କ'ଣ କହିଲା ମୋ ସାଙ୍ଗରେ ସକାଳୁ ରାତିରେ ପୁଅକୁ ନଗେଇଦେଲା ମୋ ସାଙ୍ଗରେ ପାଟିତୁଣ୍ଡ ମୋ ଭଉଣୀ ସେଠୁ ମୋତେ କହିଲା ଚାଲ ତୁ ମୁଁ ତ କହିଥିଲି ତୋତେ କାହିଁ କହୁଛି ତା ନେଇଗଲା ଅଷ୍ଟମଙ୍ଗଳା ପରଠୁ ମୁଁ ବୁଲୁଛି ଉଲଟା ସିଧା କହିକି ତା କାନ ଭରିଦେବ ଏମିତି ମୁଁ ଏଠି ସେଠି ସାନ ଛୁଆମାନେ ଥିଲେ ୟାଙ୍କୁ ପାରାଲିସିସ୍ ହେଇଗଲା କେଉଁଠି ସ୍ଥାୟୀ ଭାବରେ ରହିପାରେନି ଗୋଟେ ଜାଗାରେ ଥିଲି ଯେ ସେଇ ପୁଅ ଗଲା ଡାକି ଚାଲ ସାନ ଝିଅର ଦେହ ଖରାପ ରାତି ଛାଡ଼ିଦେଲି ଏମିତି ନର୍ସିଂହୋମ୍ରେ ଥିଲି ଗୋଟେ ଜାଗାରେ ସ୍ଥାୟୀ ହେଇକି କରିପାରେନି ତାଙ୍କ ପାଇଁ ବାପା ଘର ଷ୍ଟ୍ରଙ୍ଗ ଥିଲା ବୋଲି ସେଠି ଛାଡ଼ିଦିଏ ତାପରେ ଭାଇମାନେ ବାହା ହେଲେ ବଡ଼ ଭାଉଜ ଭଲ ମୋ ଝିଅଟା ଟିକିଏ ଅଛି ସମ୍ବଲପୁରର ଝିଅ ସିଏ ଟିକିଏ ଇଏ ଅଛି ସାନଟା ତା ଉଦ୍ଧତ ତ ଖଣ୍ଡାତି ଘର ଲଭ୍ କରିକି ବାହା ହେଇଥିଲା ଯେ ସେମାନେ ଚାହାନ୍ତି ନାହିଁ ମୋ ଛୁଆମାନେ ରୁହନ୍ତୁ ବୋଲି କିନ୍ତୁ ବାପା ମା ବଞ୍ଚିଥିଲା ଯେ ଥିଲେ ତାପରେ ୟାଙ୍କୁ ଗୋଟେ ସାଇଡ଼୍ ପାରାଲିସିସ୍ ହେଇଗଲା ମୁଁ ଭଲ କଲି ସେମାନଙ୍କୁ ମୁଁ ଏଠି ସେଠି କରି ଯାହା ହେଉ ଦୁଇ ପଇସା ଆଣିଲେ ମୋତେ ଶାନ୍ତି ଲାଗେ ବାପା ମା ପାଖରେ ରହିଲେ ବି ମୁଁ ଦେଲେ କିଛିଟା ଏମିତି ରହିକି ବଡ଼ କଲି ସାନ ଝିଅ ନିଜେ ବାହା ବି କହିଲା ପିଲା ଠିକ୍ କଲା ବାହା ହେଲା ତାପରେ ତାଙ୍କର କ'ଣ ହେଲା ସେ ଛାଡ଼ିଦେଲା ତା ଛୁଆ ଦୁଇଟା ଝିଅ ହେଲା ପରେ ତାକୁ ପୁଣି ପଢ଼େଇଲି ଲ ପାସ୍ କଲା ପିଓ ଏଇ କଲେଜରେ ପଢ଼ିବିନି ଏଜୁକେସନ୍ ନେବି ହୋମ୍ ସାଇନ୍ସ ନେବି ନାହିଁ ଅପ୍ସନାଲ୍ ଏମିତି କରିକି ତାକୁ ଆନ୍ଦପୁର କେଉଁଝରରୁ ଆନ୍ଦପୁର ନେବା ଆଣିବା ସାଙ୍ଗରେ ନେଇକି ଯାଏ କନକ ମଞ୍ଜୁରୀ ମହାବିଦ୍ୟାଳୟ ସେଇଠି ଭୋର 4:00 ଯିବି ସନ୍ଧ୍ୟାରେ ଫେରିବି ତାକୁ ଜଗିକି କଲେଜରେ ପରୀକ୍ଷା ଦେବ ଏମିତି କରିବି ସେତେବେଳେ ପେଟରେ ଥିଲା ଝିଅଟା ସେ ତାପରେ ସେ ଲ ପଢ଼ିଲା ବାହା ହେଇସାରିଲା ପରେ ସେ ତାହାରି ପାଇଁ ଆଉ ବୋହୂ ପାଇଁ ମୁଁ ବେଶୀ ମୋତେ କହିଲା ବୋହୂ ଏମିତି ତ କରୁଛି ତୁ ଚାଲ ମୋ ପାଖରେ ରହିବୁ ଜାଣିଲା ମୋ ପାଖରେ ପଇସା ଅଛି ଇଏ ଅଛି ସୁନାବନା ଅଛି କେତେଦିନ ପରେ ମୁଁ ଯଦି ଡାକ୍ତର ଦେଖେଇଯିବି ମୋର 2000 ଟଙ୍କା 5000 କାଢ଼ିବି 2000 ମେଡ଼ିସିନ୍ ଆଣିଲି ଆଉ 3000 ଗଲା ସିଆଡ଼େ ମୋ ହାତକୁ ତ ମୋ ଏମିତି କଲା ତାପରେ ମଝିରେ କେଉଁଝର ନେଇଗଲା ମୋତେ ଗାଡ଼ି କରିକି ତାର ଗାଡ଼ିରେ ବ୍ୟାଙ୍କରେ କହିଲା କି ଏଇଠି ସାଇନ୍ ମାର ମୁଁ କହିଲି କ'ଣ ପାଇଁ ସାଇନ୍ ମାରିବି ମୁଁ ତ କହୁଛି ତୁ ସାଇନ୍ ମାର ସିଏ ଯଦି ମୋତେ କହିଲା ମଲା ଯାକେ ରଖିବି ଯାହା କହିବ ସେଇଆ ତ କରିବି ନା କାଳେ ପୁଣି ବୋଉ ପାଖକୁ ପଠେଇଦେବ ମାରିଲା ବେଳେ ମୋ ଫିକ୍ସ ଗୋଟେ ଥିଲା 75,000 12 ବର୍ଷ ହେଲାଣି ତାକୁ ସିନିୟର ସିଟିଜେନ୍ ଇଣ୍ଟରେଷ୍ଟ ବେଶୀ ପାଉଥିଲି ସେଟା ସେଠି ଉଠେଇ ନେଲା ତାପରେ ମୁଁ ସେଠି ଘରକୁ ଆସିଲା ପରେ ମୁଁ କହିଲି କାହିଁକି ଇଏ କଲୁ ମୋର ସେଟା ଭାଙ୍ଗିଦେଲୁ ନା ତୁ ଯା ମୁଁ ଆଉ ରଖିପାରିବିନି ତୋ ପୁଅ ପାଖକୁ ଯା ସେଇଠୁ ମୁଁ ସେ ଆନନ୍ଦ ଆଶ୍ରମରେ ଯାଇକି ଥିଲି 8,000 ଟଙ୍କା ମାସକୁ ଦେଇ ସିକ୍ୟୁରିଟି ନେଲା 8,000 ଆସେ ମୋର ଦୌଡ଼ି ଜଣକୁ କହିଲି ମୋର ଆଦାୟ କରିଦେ ସେ 4,000 ତୋତେ ଦେବି 1,000 ସେ ଦେଲି ସେ 4,000 ଆଉ 4,000 ସେ ଆଜି ଯାଇ ଦେଇନି ଆଉ ମାସେ ରହିଲା ପରେ ମୁଁ ପୁଅକୁ କହିଲି ପୁଅରେ ଆସି ତୋ ସ୍ତ୍ରୀକୁ ବୁଝେଇକି କହ ମୁଁ କେତେ ଦିନ ରହିବି ସେ ଗାଡ଼ି କରିକି ଆସିକି ନେଇଗଲା ତାପରେ ମୋ ସାଙ୍ଗେ ନିର୍ଧୁମ ତା ଝିଅର ନିର୍ବନ୍ଧ ହେଲା ସମସ୍ତେ ଦେଖିଲେ ମୋ ବାପ ଘରେ ରହିଛନ୍ତି ମୋତେ ପଚାରିଲେ ସେମାନେ ତାର ଯେଉଁ ବନ୍ଧୁମାନେ ଆସିଲେ ମା ତମ ବାପ ଘର କେଉଁଠି ବୋଲି ମୁଁ କହିଲି ଏଇଟା ତମ ବାପ ଘର କହିବିନି ମୋ ଶ୍ୱଶୁର ଘର ଝାଡ଼ଖଣ୍ଡରେ ସେଇଟା ପାଇଁ ମୋତେ ପାଟି କଲା କେତେ ଆଉ ମୁଁ କହିଲି ଆମ ଏଇଟା ମୋ ବାପ ଘର କେହି ଦେଇଛନ୍ତି ରହିଛୁ ଆମେ ଆମର ତ ସିଆଡ଼େ ଶ୍ୱଶୁର ଘର ତାପରେ ସେବେଠୁ ମୋତେ ତା ନିର୍ବନ୍ଧ ହେଲା ବାହାଘର ହେଲା
ମୋତେ ନା ଆସିଥିଲେ ଗାଡ଼ି ଧରିକି ସୁନାବନା କିଣିକି ନେଲେ ବଡ଼ ଯିଏ ଇନକମ୍ ଟ୍ୟାକ୍ସ ଅଛନ୍ତି ତାଙ୍କୁ ଯାଇ ସାଙ୍ଗରେ ନେଇ ସେ 60,000 ଟଙ୍କା ଛାଡ଼ କରିଦେଲେ ଟ୍ୟାକ୍ସ ଏଇଟା କରିକି ନେଇକି ଗଲେ ଗାଡ଼ି ଧରିକି ଆସିଥିଲା ନେଇ ନେଇକି କହିନି ସେ ନାତୁଣୀ କହୁଛି ତା ଶାଶୁଘରେ ପଚାରିଲେ ତାକୁ ନିର୍ବନ୍ଧ ବେଳେ ବି ଦେଖିଲୁ ନାହିଁ ଆଉ ବାହାଘର ବେଳେ ନାହିଁ ନା ତାଙ୍କ ମୁଣ୍ଡ ପାଗଳ ସେମିତି ବୁଲନ୍ତି ଚାରିଆଡ଼େ ସେଇ ନାତୁଣୀ ମୋ ସାଙ୍ଗରେ ଶୁଥାଏ ଯେତେବେଳେ କାନ୍ଦିବି ମୋତେ ସେଇ ନାତୁଣୀ ବୁଝାଉଥାଏ ମା କାନ୍ଦ ନାହିଁ ସେ ବି ପୁଅ ଜନ୍ମ କରିଛି ବୋଲି ମୋତେ ସେଇ ନାତୁଣୀ ଶିଖାଉଥାଏ ଭଲ ମନ୍ଦ ତାକୁ ତା ସାଙ୍ଗରେ କଥା ହେଲେ ସକାଳୁ କହିବ ମୋ ଝିଅକୁ କ'ଣ ଶିଖାଉଛ ମୁଁ ଏତେ ବୋକା ତା ମାଆର ନହେଇକି ମୋର ହବ ସେ ମୁଁ ତା ମା ନାଁରେ ଶିଖେଇବି ଓଲଟି ସେ ଝିଅ ମୋତେ କୁହେ ସେଇଆ ତ ସମସ୍ତେ ଆସୁଛନ୍ତି ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ ଆସୁ ଯାଉଛନ୍ତି ମୁଁ ଯଦି ଶୋଇ ପଡ଼ିଛି ବାହାରୁ ବଜାରରୁ ଆସିବ ସୁଇଚ୍ ବି କାମ କିଛି ନାହିଁ କ'ଣ ପାଇଁ ଶୋଇଛି ମା ଗୋଡ଼ ଖୋଜୁ ମୁଁ ଘଷା କେବେ ଖାଏନି ନାଇଁ ନାଇଁ ଏମିତି ଥରେ ଦୁଇ ଥର କହିବ ମୁଁ ଓଲଟି କହିବି ଏମିତି କାହିଁକି କହୁଛୁ ବାହାରିଲେ ଆଉ ସେ ମା ମା କରିବୁ ଏମିତି ହେବୁ ତୁ କହିବୁ ତ ମୁଁ ବାହା ହେବି ନାହିଁ ଏମିତି କହୁଥିଲା ସେ ପୁଅ ସମସ୍ତେ କହୁଛନ୍ତି ତା କ'ଣ ଖୁଆଇ ଦେଇଛନ୍ତି ଶ୍ୱଶୁର ଘର ରାଇସୁଆଁ ସେ ପାଖରେ ନିର୍ବନ୍ଧ ହେଲା ଯେତେବେଳେ ମୁଁ ବଜାରକୁ ଯାଇଥିଲି ଆମର ଯେଉଁଠୁ ସଉଦା ଆଣେ ସେ ଦୋକାନୀ କହିଲା ନାନି ଆଉ ତୁମର କେଉଁଠି ଝିଅ ମିଳିଲାନି ରାଇସୁଆଁରେ ନିର୍ବନ୍ଧ କଲ ମୁଁ କହିଲି ନାଇଁ ପୁଅ ବି ବଡ଼ ହାକିମ ନାହିଁ ଆମର ତ ଘର ନାହିଁ ଦ୍ୱାର ନାହିଁ କିଏ ଦେଇଥାନ୍ତା ଇନକ୍ୱାରି ବି କଲେ ନାହିଁ ଝିଅର ଗୁଣ ଜାଣିଛି ଆମର ଝିଅକୁ ଇନକ୍ୱାରି କରିକି ଦେବୁନି ଘର ଅଛି କି ନାହିଁ ପୁଅ କ'ଣ କରୁଛି ବାପ କ'ଣ କରୁଛି ଏମିତି କିଛି ଇଏ ନାହିଁ କରିଦେଲେ ମୁଁ କହିଦେଇଛି ବାହା ଦେଇଦେଲେ ସେମାନେ ପାର ହେଇଗଲେ ମୋ ବେକରେ ଛନ୍ଦେଇଦେଲେ ଆଉ କ'ଣ ମୁଁ ଯିବି ନାହିଁ ମୁଁ ଏଇଠି ମରିଗଲେ ଏମାନେ ତଳିଲେ ବି ଯିବିନି କେଉଁଠି ସେ ତ ତାହୁଁ ବୋଲି ମୁଁ ତ 3-4 ବର୍ଷ ତଳେ ତା ମାଆକୁ ଝାଡ଼ୁ ଧରିକି ପଲଙ୍କ ଚାରିଆଡ଼େ ଶାଳୀକୁ ମାରିଦେବି ହଉଥିଲା ଏଇନା ସିଏ ତ ଦେଖୁଛି ବାପ ମାଆର ଇଏ ଆଉ ସବୁ ନୁଚେଇ ନୁଚେଇ ପୁଅ ଝିଅକୁ ଖରାପ କରିଛି ମା ପୁଅକୁ ମୋର କିଛି କୁହେନି ନୁଚେଇବ ରାତିରେ ପାଚିରି ଡେଇଁକି ଆସିବ ବାଡ଼ିଆଡ଼େ ମୋଟରସାଇକେଲ ରଖିବ ସେ ପୁଅ ସକାଳୁ ମୁଁ ଗଲାବେଳେ ରାତିରେ ଗୋଟେବେଳେ ବାଥରୁମ୍ ବାହାରୁ ଦେଖୁଥିଲି ମୋଟରସାଇକେଲଟା ସେ ବାଡ଼ି ସେପଟରେ ସେ ଡରିଗଲି ସେ କହିଲାବେଳେ ଦେଖିଲାବେଳେ ସେ ମୋଟରସାଇକେଲ ଏମିତି ସେଇ ଆସ୍ପଦା ଦେଇ ସେମିତି କରୁଛି ସେଇ ବଡ଼ ଝିଅ 2-3 ଥର ଆସିଲାଣି ପରଦିନ ଆସିଥିଲା ଆଉ କେହି ନାହିଁ ସେ ଦେଖିକି ଫଟୋ ସବୁ କହିଲା ସେ ନାତୁଣୀ ସାନ ନାତୁଣୀ କହିଲା ତାକୁ କହିଲା ମାଆର ବୁଦ୍ଧି ନାହିଁ ତୁମେ ସବୁ ଶିଖେଇଛ ନା ମୁଁ ମୁଁରୁ ଏଠି ଆସିଲା ଦିନଠୁ କହିବି କହୁଥିଲି ମିଡ଼ିଆ ଆଗରେ କି କ'ଣ କାଳେ ଆଶ୍ରମର କ'ଣ ନିନ୍ଦା କି କ'ଣ ହେବ ବୋଲି କିଛି କହୁନଥିଲି ଏବେ ବାଧ୍ୟ ହେଇକି ତାଙ୍କ ADS ନମ୍ବର ତାକୁ କହିଲି ଦେ ମୋତେ ମୁଁ ADSକୁ ଫୋନ୍ କରିକି କହିବି ଏମିତି କଥା ବାପା ମାଆକୁ ଭରଣ ପୋଷଣ ତ ଦେବେ କିଛି ନହେଲେ ଏଇଠି ଏଇଟା ତ ପବ୍ଲିକ ସାହାଯ୍ୟ କରୁଛି ନା କିଛି ନହେଲେ 2,000-3,000 ଦେଲେ ବି ମାସକୁ ମୋତେ ଦିନକର ପରିବା ପତ୍ର ତ ଏଇଠି ଚଳିବ ନା ସେଇଟା ଭାବିକି କାହିଁକି ମୁଁ ଯେଉଁଟା ମୋର ପାପ ନାଇଁ ମା ତୁ କରନି ସେମିତି ତା ଚାକିରି ଚାଲିଯିବ ବଡ଼ ଝିଅ ବୁଝେଇ ଏଥର ମୁଁ ମାନିଲି ନାହିଁ କିନ୍ତୁ ଏଗୁଡ଼ା ତ ଦେଖିବେ ସମସ୍ତେ ଜାଣିବେ ଦେଖିସାରିଲେଣି ସମସ୍ତେ ଜାଣୁଥିବେ ବି ସବୁ